ଭୁବନେଶ୍ୱର ପୁରୀ ବାଇପାସ୍ ଛକରେ ମା ତାରିଣୀ ହୋଟେଲ। କେବେ କେବେ ମନ ହେଲେ ଆମିଷ ବାରି ଦେଖି ସେଠାକୁ ଯାଏ। ମଟନ୍ ଭଲ କରେ ହୋଟେଲର ହେଡ୍ ମିସ୍ତ୍ରୀ ଧଡ଼ି ନନା। ଅଳ୍ପ ରାଗ ଖାଏ ବୋଲି ଧଡ଼ି ନନା ଉପରୁ ଉପରୁ ବାଛି ବାଛି କଣ୍ଟା ପିସ୍ ଆଉ ଆଳୁ ଦିଏ, ସାଙ୍ଗରେ ଡାଲି ଦିଏ। ବହୁତ ସ୍ନେହୀ ମଣିଷଟିଏ। ଖାଇସାରି ହାତ ଧୋଇ ପଇସା ଦେଲା ବେଳକୁ ପଛରୁ ଜଣଙ୍କ ଶବ୍ଦ ଶୁଭିଲା, "ସାଲୁଟ୍ ସାର୍, ସାଲୁଟ୍।" ମୁଁ ଚାହିଁଲି, ସାଲୁଟ୍ ବି କହିଲି। ପକେଟରୁ 10 ଟଙ୍କା କାଢ଼ି ଟେବୁଲ ଉପରେ ରଖିଲି। ସେ ବ୍ୟକ୍ତିଟି ପୁଣି କହିଲା, "ସାଲୁଟ୍ ସାର୍, ସାଲୁଟ୍। ବିଡ଼ି ଖାଇବି, ଚା ଖାଇବି।" ସେତିକିରେ ସେ ଖୁସ୍। ବାଇମଣ୍ଡି। ବୟସଟା ପାଖାପାଖି 45ରୁ 50 ହେବ। ମୁଣ୍ଡରେ ଗୋଛାଏ ହେବ କୁଞ୍ଚୁ କୁଞ୍ଚିଆ ଚୁଟି। ବହୁ ଦିନରୁ ଧୁଆ ହୋଇନି, ଜଟ ଧରିଲାଣି। ମୁହଁ ସାରା ଖଣ୍ଡିଆ ଦାଗ ଗୁଡ଼ାକ ଅଧା କଳା ଅଧା ଧଳା ଦାଢ଼ି ଭିତରେ କିଛି ଦେଖାଯାଉଛି, କିଛି ଲୁଚି ରହିଛି। ଲମ୍ବା ନାକ, କୋରଡ଼ରେ ପଶିଯାଇଥିବା ଆଖି ଦୁଇଟାରୁ ଗୋଟିଏ କଳା ଧଳା ଆଉ ଗୋଟିଏ ରଙ୍ଗୀନ। ବାମ ପାଖ ଆଖିଟି ମୋତିଆ ବିନ୍ଦୁ। ଅଧା ଛିଡ଼ା ଫୁଲ୍ ସାର୍ଟ ଆଉ ଫୁଲ୍ ପ୍ୟାଣ୍ଟକୁ ଚିରି ହାଫ୍ ପ୍ୟାଣ୍ଟ କଲା ଭଳି ପରିଧାନ। ମୁଁ ଯେବେ ମା ତାରିଣୀ ହୋଟେଲ ଯାଏ, ସେଠି ନିହାତି ସାଲୁଟ୍ଟେ ଖାଏ। ବାଇମୁଣ୍ଡି କେବେଠୁ ଏଠି ଅଛି କେଜାଣି। ଲୋକେ କୁହନ୍ତି, ବହୁତ ବର୍ଷ ତଳେ ହୋଟେଲ ସାମ୍ନାରେ ଯାଇଥିବା ରାସ୍ତାରୁ ହୋଟେଲ ମାଲିକ ବଇଁଶୀ ମଉସା ୟାକୁ ପାଇଥିଲେ। ସେବେଠୁ ଏଇଠି ଅଛି। ଯାହା ମିଳେ ଖାଏ। ବିଡ଼ି ଖାଇବି, ଚା ପିଇବି, ସାଲୁଟ୍ ସାର୍ ସାଲୁଟ୍, ଏଇଟା ତାର ସ୍ଲୋଗାନ। ମିଳିଲେ ଭଲ, ନ ମିଳିଲେ ବି ଭଲ। ହୋଟେଲର ଅଇଁଠା ବାସନ ହାଣ୍ଡି ଡେକ୍ଚି ଧୁଏ। ମନେ ମନେ କ'ଣ କୁହେ କେଜାଣି। ସେଥିପାଇଁ ବୋଧହୁଏ ତା ନାଁ ବାଇମୁଣ୍ଡି। ହୋଟେଲ ପଛପଟେ ଛାତିଏ ଉଚ୍ଚାର ଇଟା କାନ୍ଥ ଉପରେ ପ୍ଲାଷ୍ଟିକ୍ ଆଜବେଷ୍ଟ ପଡ଼ିଥିବା ଘର ତା ଆରାମ ଜାଗା। ହୋଟେଲ ଜଗୁଥିବା ଅଣ୍ଡିରା କୁକୁର କସରା ବି ତା ପାଖେ ଶୁଏ। ସେ କସରାକୁ ଭାରି ଭଲ ପାଏ। କସରା ବି ସବୁବେଳେ ତା ପଛେ ପଛେ। କିଛି ଦିନ ପରେ, ରାତି ପ୍ରାୟ 10ଟା ହେବ। ଚାରିଆଡ଼େ ପୁରା ନିସ୍ତବ୍ଧ, କେହି କୁଆଡ଼େ ନାହାନ୍ତି। ମୁଁ ଭୋକ ବିକଳରେ ହୋଟେଲରେ ପହଞ୍ଚିବା ବେଳକୁ ବଡ଼ କର୍କଶ ସ୍ୱରରେ କିଏ ଗୋଟେ କାନ୍ଦୁଛି। ଭାରି ଅବାଗିଆ ଲାଗୁଥାଏ। କସରା ବାହାରେ ହୁକା ପକାଉଥାଏ। ଏ ଚିତ୍କାରଟା ଥିଲା ବାଇମୁଣ୍ଡିର। ଭାରି ବାହୁନି ବାହୁନି କାନ୍ଦୁଥିଲା ସେ, ଯେମିତି ତାର ଅତି ନିଜର ଲୋକକୁ କିଏ ଛଡ଼େଇ ନେଇଛି। ଆଜି ଦିନ 11ଟା ପରଠୁ ସେ ଏମିତି କାନ୍ଦୁଛି ବୋଲି ଧଡ଼ି ନନା କହିଲେ। ଚା କି ବିଡ଼ି ଯାଚିଲେ ବି ଖାଉନି, ସାଲୁଟ୍ ବି କରୁନି। ଅବଶ୍ୟ ଆଜି ଦିନଟା ସାରା ଓଡ଼ିଶା ପାଇଁ କାନ୍ଦିବାର ଦିନ ଥିଲା, ବାହୁନିବାର ଦିନ ଥିଲା। କାହିଁକି ନା ଆଜିକୁ ପ୍ରାୟ 22 ବର୍ଷ ତଳେ ଓଡ଼ିଶା ଦେଖିଥିଲା ଦୈବର କରାଳ ରୂପ। 1999 ମସିହା ମହାବାତ୍ୟା। ନିଜ ଆଖି ଆଗରେ ନିଜ ମା, ବାପା ଆଉ ସାନ ଭଉଣୀକି ହରାଇଥିଲା ବାଇମୁଣ୍ଡି। ତଣ୍ଟି ବସା କର୍କଶ ସ୍ୱରରୁ ସ୍ପଷ୍ଟ ବାରି ହେଉଥିଲା ତା କାହାଣୀ। ବୋଧେ ସେଇ ଦିନରୁ ନିଜ ମା, ବାପା ଆଉ ସାନ ଭଉଣୀକି ଖୋଜି ଚାଲିଛି ଗୋଟିଏ କଳା ଧଳା ଆଉ ଗୋଟିଏ ରଙ୍ଗୀନ ଆଖିରେ। ବାଇମୁଣ୍ଡି। ବିଡ଼ି ଖାଇବି, ଚା ଖାଇବି, ସାଲ୍ୟୁଟ୍ ସାର୍ ସାଲ୍ୟୁଟ୍। ଛୋଟ ଗଳ୍ପଟି ଦେବାଶିଷ ମହାପାତ୍ରଙ୍କ ସୌଜନ୍ୟରୁ ଆସିଛି।